ଓଡ଼ିଆ ତେର ନଈ ଦେଇ ବେପାର ବଣିଜ କରି ଓଡ଼ିଶାକୁ ଧନ ଧାନ୍ୟରେ ଭରିଥିଲେ ସାଧବ ପୁଅ। ଓଡ଼ିଶାର 480 କିଲୋମିଟରର ବେଳାଭୂମି, ଓଡ଼ିଶାର ପ୍ରମୁଖ ସ୍ଥଳ, ପର୍ଯ୍ୟଟନର ଅପାର ସମ୍ଭାବନା, ବନ୍ଦର ଭିତ୍ତିକ ବ୍ୟବସାୟ, ବ୍ଲୁ ଇକୋନମିର ବଡ଼ ସହାୟତା। ମୋ ସହ ଯୋଡ଼ି ହୁଅନ୍ତୁ ରାଜ୍ୟର ବିଭିନ୍ନ ବେଳାଭୂମିର ମନୋରମ ସଭାକୁ ଉପଭୋଗ କରି। ଅନ୍ତରାଷ୍ଟ୍ରୀୟ ମହାସାଗର ଦିବସରେ ଆମର ସ୍ୱତନ୍ତ୍ର ଉପସ୍ଥାପନା ସମୁଦ୍ର ଦେବ ସମୃଦ୍ଧ। 8 ଜୁନ୍ ସକାଳ 6ରୁ 7 ଓ 7:30ରୁ 8:00।